ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ବୁଲିଯିବା ସାଆଁଳାଶୁଣି। ଆପଣମାନେ ଦେଖିପାରୁଥିବେ ମା ସାଆଁଳାଶୁଣି। ଯେ ପ୍ରତ୍ୟେକ ଦେବୀର ବହୁତ ନାମ ଅଛି। ମା ବୈତରଣୀ କୂଳରେ ଇଏ ଅବସ୍ଥିତ। रुको जरा, सबर करो। ମକର ସଂକ୍ରାନ୍ତିଠୁ ଇଏ ମକର ମେଳା ଏଠି ବସେ। ଆର ଲୋକେସନ୍ ହେଲା ବୈତରଣୀଠୁ 10 କିଲୋମିଟର ଆସିଲେ କଣ୍ଟାବଣିଆ ଗ୍ରାମ ପାଖରେ ବୈତରଣୀ ବହି ଯାଇଛି। ତାରି କୂଳରେ ମା ଶାରଳାଶୁଣୀ ଅବସ୍ଥିତ। ସେଠିକାର ଗୋଟେ ବୁଢ଼ା ମଉସାକୁ ପଚାରିଲି। ସେ ପାଖରେ ଜଣଙ୍କର ପୁଅ ହେଉନଥାଏ କି ଝିଅ ହେଉନଥାଏ। ଅଧିଆ ଯାଇକି ସେ ମାଆଙ୍କ ପାଖରେ ଅଧିଆ ପଡ଼ିଲା। 3-4 ଦିନ ଅଧିଆ ପଡ଼ିଲା ପରେ ବହୁତ ଝଡ଼ ତୋଫାନ ବାତ୍ୟା ଆସିଲା। ଯେହେତୁ ନଈ କୂଳରେ ଇଏ ମା ଅବସ୍ଥିତ, ପ୍ରବଳ ପାଣି ଆସିଲା, ଗାଁ ଗଣ୍ଡା ସବୁ ବୁଡ଼ିଗଲା। ଲୋକମାନେ ଭାବିଲେ ଯିଏ ଅଧିଆ ପଡ଼ିଥିଲା, ଯେଉଁ ସ୍ତ୍ରୀ ଲୋକଟି, ସିଏ ଭାସି ଯାଇଥିବ। ବାତ୍ୟା ଛାଡ଼ିଲା ପରେ ଆସେ ଦେଖିଲେ ଯେ ସେ ଏକଦମ ଠିକ୍ ଅଛି। ତାକୁ ପଚାରିଲାରୁ ସେ ଜାଣିବାକୁ ପାଇଲେ ଯେ, କହିଲେ, ନା, ଚାରିଆଡ଼େ ପାଣି ଯାଉଥିଲା। ମୁଁ ମାଆଙ୍କ ପାଖରେ ଯେହେତୁ ଅଧିଆ ପଡ଼ିଥିଲି, ମୋ ପାଖ ଦେଇ ପାଣି ଯାଉଥାଏ, କିନ୍ତୁ ମୋ ପାଖକୁ ଆସୁନଥାଏ। କିନ୍ତୁ ସେଠୁ ଠାକୁରଙ୍କ ପାଖରୁ ଯାହା ପରାମର୍ଶ ପାଇକି ତାକୁ ସ୍ୱପ୍ନ ହେଲା ପରେ ତାର ପୁଅପତି ହେଲେ। ତାପରେ ଜଣାଗଲା ଯେ ମା ପ୍ରତ୍ୟକ୍ଷ ଦେବ ଦେବୀ। ସେ ଏବେ ବି ଆମର ପୂଜା ପାଉଛନ୍ତି। ମକରଠୁ ଆମର ମକର ମେଳା ବସେ, ପାର୍ଟି ପଡ଼େ, ଦୋଳି ପଡ଼େ। ବହୁତ ପ୍ରବଳ ଲୋକ ଏଠି ଆସନ୍ତି। ବହୁତ ଦୂର ଦୂରାନ୍ତରୁ ବି ଲୋକ ଏଠିକି ଆସନ୍ତି। ଦୋକାନ ବଜାର ସବୁ ପଡ଼େ ଏଠି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ମୋତେ ସପୋର୍ଟ କଲେ ଅନେକ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ କେଉଁମାନେ ଦୁଃଖ ଦରିଦ୍ର ତଳେ ରହିଛନ୍ତି, ତାଙ୍କ ଭିଡ଼ିଓ ବି ମୁଁ ସାମ୍ନାକୁ ନେଇ ଆସିବି। କେବଳ ଆପଣଙ୍କ ସପୋର୍ଟ ନ ରହିଲେ ମୁଁ ଆଣିପାରିବି ନାହିଁ। ମୁଁ ତ ଦେଖିକି ଆସିକି ଏନ୍ଜୟ କଲି ମନକୁ। ଆପଣ ଟିକେ ଦେଖିଥାନ୍ତୁ ଆଉ ରିଲାକ୍ସ ହୁଅନ୍ତୁ ଆଉ ମୋତେ ଲାଇକ୍ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ମୋତେ କମେଣ୍ଟ କରି ଜଣାନ୍ତୁ।